ନିଶ୍ଚିନ୍ତ 2 ବର୍ଷ ହେଲା ବନ୍ଦ ଥିଲା, ଏବେ ଆରମ୍ଭରେ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏ ଧର୍ମଶାଳା ମୁନିଷି ମେଳଣ 146 ବର୍ଷରେ ପହଞ୍ଚିଲାଣି, ମାନେ ସବୁଠୁ ପୁରୁଣା ଅନୁଷ୍ଠାନ, ଇଏ ହେଉଛି ଲୋକମାନଙ୍କର ପର୍ବ। IIC ଧର୍ମଶାଳା ଥାନା ଏଇଟା ଗୋଟେ ମୁନିଷି ମେଳଣ, ଏଥର ଏଇଟା 146ତମ ମୁନିଷି ମେଳଣ। ଆମର ସାଧାରଣ ନାଗରିକ ପୋଲିସ ମଧ୍ୟରେ ଏ ବ୍ୟବଧାନ କମେଇବାରେ ଇଏ ଗୋଟେ ପ୍ରୟାସ। ଏଇଟା ଗୋଟେ ଅତି ପୁରୁଣା ସଂସ୍କୃତି, ଆମର ଏଠି ସାଧାରଣ ମଣିଷ ପୋଲିସ ଆଜି ଏକ ହେଇଯାଆନ୍ତି। 146 ବର୍ଷ ଧରି ମୁନିଷି ମେଳଣ ପାଳନ କରାହେଉଛି। ଯାଜପୁର SP ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଶାନ୍ତିଶୃଙ୍ଖଳାରେ ଚାଲିଛି। ମୁନିଷି ମେଳଣ କମିଟି ତରଫରୁ ଏଥର 30 ମିବାନ ପାଇଁ ସ୍ଥିର କରାଯାଏ। ଲୋକମାନଙ୍କ ପାଇଁ ଯେହେତୁ ଖରା ହେଉଛି, ପାଣି ପଣା ତାଙ୍କ ସେଫ୍ଟି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଏ।